ନମସ୍କାର ବନ୍ଧୁମାନେ, ଏ ଦୁନିଆରେ ମଣିଷ ଖାଇବା ପାଇଁ ବଞ୍ଚିନଥାଏ, ବଞ୍ଚିବା ପାଇଁ ହିଁ ଖାଇଥାଏ। ଖାଦ୍ୟ ବିନା ମଣିଷ କେବେ ବି ବଞ୍ଚିପାରିବନି। ଏମିତି ବି ଅଛି, ସମସ୍ତଙ୍କ ପାଇଁ ସବୁଦିନ ଖାଇବାକୁ ଜୁଟି ନଥାଏ। ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ମିର୍ଜାପୁରରେ। ଗୋଟିଏ 7 ବର୍ଷର ଛୁଆଟିଏ କାନ୍ଦି କାନ୍ଦି ଆସି ପୋଲିସ ଷ୍ଟେସନରେ ପହଞ୍ଚିଥିଲା ଆଉ ପୋଲିସ ବାବୁଙ୍କୁ ଭୋକ ଭୋକ କହି କୁଣ୍ଢାଇ ପକାଇଥିଲା। ହଠାତ୍ ପୋଲିସ ବାବୁ କିଛି ବୁଝିପାରିଲେନି। ପରେ ପଚାରିବାରୁ ପିଲାଟି କାନ୍ଦି କାନ୍ଦି କହିଲା, ବାବୁ, 3 ଦିନ ହେଲା ମୋ ମା ଆଉ ମୁଁ କିଛି ଖାଇନୁ। ଭୋକରେ ମୋ ପେଟ କ'ଣ ହେଇଯାଉଛି। ମୋତେ ଭୀଷଣ ଭୋକ, ମୋତେ କିଛି ଖାଇବାକୁ ଦିଅନ୍ତୁ। ତା କଥା ଶୁଣି ପୋଲିସ ବାବୁଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ି ପଡ଼ିଲା। ସେ ପିଲାଟିକୁ ଜାକି ଧରିଲେ, କହିଲେ, କ'ଣ ହେଇଛି କହ। ପିଲାଟି ସବୁ କଥା କହିଲା। ତା ମା ଆଉ ସେ ମନ୍ଦିରର ପାଖରେ ରୁହନ୍ତି। ଲୋକମାନେ ଯିଏ ଯେତେବେଳେ ଯାହା ଦିଅନ୍ତି ସେମାନେ ତାହାକୁ ଖାଇଥାନ୍ତି, କାରଣ ତା ମା ମାନସିକ ରୋଗୀ, ସେ କିଛି କରିପାରେନି। ଏବେ କିନ୍ତୁ 3 ଦିନ ହେଲାଣି କେହି କିଛି ଖାଇବାକୁ ଦେଉନାହାନ୍ତି। ସେମାନେ 3 ଦିନ ହେଲା କିଛି ଖାଇନାହାନ୍ତି। ପୋଲିସ ବାବୁ ସେତିକିରେ ରହିଗଲେନି। ସେ ପିଲାଟିକୁ ଓ ତା ମାଆକୁ ଖାଇବାକୁ ଦେଇ ତା ମାଆର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ଏବେ ମା ପୁଅ ଦୁହେଁ ବହୁତ ଖୁସି। ଏ ଦୁନିଆରେ ଜଣେ ଖାଦ୍ୟ ଫୋପାଡ଼ୁଛି ତ ଆଉ ଜଣଙ୍କ ଭାଗ୍ୟରେ ଖାଦ୍ୟ ଟିକେ ବି ଖାଇବାକୁ ମିଳୁନି। ତେଣୁ ସମସ୍ତଙ୍କୁ ମୋର ହୃଦୟରୁ ରିକ୍ୱେଷ୍ଟ, ପ୍ରତିଦିନ ଯଦି ଜଣେ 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 ଗୋଟିଏ ଗରିବକୁ କିଛି ଖାଦ୍ୟ ଦେଇ ତା ମୁହଁରେ ହସ ଫୁଟାଇ ଦେବ, ତାହେଲେ ସେହି ହସ ହିଁ ଅମୂଲ୍ୟ ମୂଲ୍ୟ ହେଇଯିବ। ତା ଆଗରେ ହୀରା ନୀଳାର ବି କୌଣସି ମୂଲ୍ୟ ରହିବନି। ଆପଣ ଥରେ କରିକି ଦେଖନ୍ତୁ ନା।